ହେଉଛି ଅଶୁଭ ଜୀବ ମାଂସାଶୀ ପକ୍ଷୀ ଯାହା ଫଳରେ ମାଂସ ଭକ୍ଷଣ କରୁଥିବାରୁ ସେ ଯେଉଁ ମଳ ତ୍ୟାଗ କରେ ତା ଦେହରେ ପ୍ରବଳ ମାତ୍ରାରେ ରୋଗ ଜୀବାଣୁ ଥାଆନ୍ତି। ସେ ରୋଗ ଜୀବାଣୁ ପବନ ଦ୍ୱାରା ନିଶ୍ୱାସ ପ୍ରଶ୍ୱାସରେ ଶରୀରକୁ ଗଲେ ଶରୀରରେ ଏମିତିକି କ୍ୟାନ୍ସର କୁଷ୍ଠ ରୋଗ ମଧ୍ୟ ସୃଷ୍ଟି କରେ। ଯାହା ଫଳରେ ପେଚାଟିଏ ଯଦି ଘରେ ପଶିଯାଏ ତାହେଲେ ବିତ୍ପାତ ଶାନ୍ତି କରିବା ଆବଶ୍ୟକ। ତେଣୁ ପେଚାରେ ପୁଣି ଅଛନ୍ତି ଭିନ୍ନ ଭିନ୍ନ ପ୍ରକାରର ପେଚା। ଯିଏ ଗୋଟିଏ ପ୍ରକାର ଅଛନ୍ତି ଧଳା ପେଚା। ଇଏ ଯଦି ଗୃହରେ ପ୍ରବେଶ କରନ୍ତି କିମ୍ବା ବାସ କରନ୍ତି କିମ୍ବା ଘରର ଚତୁଃପାର୍ଶ୍ୱରେ ଥିବା ବୃକ୍ଷଲତାରେ କୋରଡ଼ରେ ବାସ କରୁଥାନ୍ତି ତାହେଲେ ସିଏ ପେଚା ଶରୀର ପାଇଁ ଉପକାର ଏବଂ ଧନ ବୃଦ୍ଧି କରନ୍ତି। ଲକ୍ଷ୍ମୀଙ୍କର ବାହନ ବୋଲି ତାଙ୍କୁ କୁହାଯାଏ। ଯାହାଫଳରେ ଲକ୍ଷ୍ମୀଙ୍କ ବାହନ ହେଇଥିବାରୁ ଯଦି ଗରିବ ଲୋକଟା ଘରେ ଯଦି ଧଳା ପେଚାଟିଏ ଦେଖିବାକୁ ମିଳେ ବା ଧଳା ପେଚାଟିଏ ଯାଇ ବାସ କରେ ତାହେଲେ ତାହାର ଧନ ଜନ ଗୋପଲକ୍ଷ୍ମୀ ବୃଦ୍ଧି ହେବାକୁ ଲାଗିବ। କିନ୍ତୁ ଧନୀ ଘରେ ମଧ୍ୟ ଯଦି ବାସ କରେ ତାହେଲେ ସେଇଆ ମଧ୍ୟ ସେ ସମ୍ପତ୍ତି ସ୍ଥିର ସମ୍ପତ୍ତି ହେଇକରି ରହିବ ଏବଂ ଧନ ଜନ ମଧ୍ୟ ବୃଦ୍ଧି ହେବ। କିନ୍ତୁ ମାଟିଆ ପେଚା ଯଦି ବସେ ବା ମାଟିଆ ପେଚା ଯଦି ଘର ଭିତରେ ପଶେ ତାହେଲେ ସେଇଟା କ୍ଷତିକାରକ ବା ଅଶୁଭ ସୂଚନା। ସାଧାରଣରେ ଲୋକମାନେ କହନ୍ତି ତୋ ମୁଣ୍ଡରେ ପେଚା ବସିଲାଣି ଆଉ ତା ମାନେ ତାର ଯଦି ଆଗକୁ ବିପଦ ଆସୁଛି ବା ସେ କୌଣସି ଦୂଷିତ ଦ୍ରବ୍ୟରେ ଆସକ୍ତ ଅଛି ତାହେଲେ ତାର ରୋଗାକ୍ରାନ୍ତ ହେବ କିମ୍ବା ମୃତ୍ୟୁବରଣ କରିବ। ଏହି ପ୍ରକାର ଅବସ୍ଥା ଯଦି ପେଚା ମୁଣ୍ଡରେ ବସିଲା ତାହେଲେ ବ୍ୟକ୍ତି ମରିବାଟା ଧାର୍ଯ୍ୟ ବା ମରିଲା ଭଳି ଅର୍ଥହାନି ହେବ, ଘରଦ୍ୱାର ବିକ୍ରି ହେଇଯିବ। ଏହି ପ୍ରକାର ବ୍ୟତିପାତ ଘଟିବା ଯୋଗୁଁ ପେଚାଟିଏ ଯଦି ଘର ଭିତରେ ଅକସ୍ମାତ ପଶିଗଲା କୌଣସି କାରଣରୁ ବି ପଶୁ ମାଟିଆ ପେଚା ତାହେଲେ ଆପଣ ଜାଣିବେ ଯେ 6 ମାସ ଭିତରେ ବା 3 ମାସ ଭିତରେ କିଛି ନା କିଛି ଅନିଷ୍ଟ ଘଟିବ। ସେଥିପାଇଁ ବିତ୍ପାତ ଶାନ୍ତି ଯଥାଶୀଘ୍ର ବ୍ରାହ୍ମଣଙ୍କୁ ଡାକି ବିତ୍ପାତ ଶାନ୍ତି ହୋମ କରିନେବା ଦରକାର। ତାହେଲେ କୌଣସି ଅଶୁଭ ହେବ ନାହିଁ। ଏବଂ ପେଚା ଯଦି କୋରଡ଼ରେ ରହି ବା ଗଛରେ ରହି ଯେଉଁ ପ୍ରକାର ଶବ୍ଦ ଦିଅନ୍ତି ଗୋଟେ ଖିଙ୍କାରି ହେବା ଭଳି ଯଦି ଶବ୍ଦ ଦେଉଥାଏ ପେଚା ତାହେଲେ ତା ପରଦିନ ଯଦି କୌଣସି କାର୍ଯ୍ୟ ଥାଏ ବା ସେଦିନ ବାହାରିଲା ବେଳକୁ ଯଦି ପେଚାର ଏହି ପ୍ରକାର ଶବ୍ଦ ଖିଙ୍କାରି ହେବା ଶବ୍ଦ ମିଳେ ତାହେଲେ ଆପଣ ସେଠି ବଦନାମ ହେବେ ଏବଂ ଉଦ୍ଦେଶ୍ୟ ପୂରଣ ହେବ ନାହିଁ, କାର୍ଯ୍ୟ ଅସଫଳ ହେବ, ଫେରିକିରି ଆସିବେ। ବା ଯଦି ଧନ ପ୍ରାପ୍ତି ହେବାର ଥିବ ତାହେଲେ ଧନ ସେ ଲୋକ ଦେବ ନାହିଁ। ତେଣୁ ଯଦି ଗୋଟେ ଡାକ ଛାଡ଼ିଲା ଭଳି ବୋବା ଦେଉଥାଏ ତାହେଲେ ଜାଣିବେ ଯେ କାର୍ଯ୍ୟ କାଲି ନିଶ୍ଚିତ ସଫଳ ହେବ। ଏବଂ ଘରର ଚତୁଃପାର୍ଶ୍ୱରେ ପେଚାମାନେ ହିଁ ରୁହନ୍ତି ଏବଂ ରାତିରେ ସେମାନେ କୋରଡ଼ରୁ ବାହାରିକିରି ଯାତାୟାତ କରନ୍ତି। ଯାହାଫଳରେ ରାତିରେ ଯଦି କୌଣସି ଶବ୍ଦ ଆପଣ ଜାଣିବାକୁ ବା ଶୁଣିଲେ ତାହେଲେ ସେ ହେଉଛି ଯେଉଁ ପ୍ରକାରର ଶବ୍ଦ ଶୁଣିବେ ସେ ହେଉଛି ଶୁଭ ଏବଂ ଅଶୁଭ। ତେଣୁ ଯେଉଁ ପ୍ରକାରର ଶବ୍ଦ ଶୁଣିଲେ ଯେଉଁ କହିଲି ଖିଙ୍କାରି ହେଲେ ଅଶୁଭ ହେବ ଏବଂ ସ୍ୱର କରି ବୋବେଇଲେ ଟିଙ୍ଗ ଟିଙ୍ଗ ବୋବେଇଲେ ଇଏ ଆଦେହରେ ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ, କାର୍ଯ୍ୟ ସଫଳ ହେବ, ଆଗକୁ ଯାଇପାରିବେ। ଯେକୌଣସି କାର୍ଯ୍ୟରେ ଯାଉଥିବେ ସେ କାର୍ଯ୍ୟ ସଫଳ ହେବ, ମାଲି ମକଦ୍ଦମାରେ ବିଜୟ କରିବେ ଏବଂ ବନ୍ଧୁତା ପ୍ରାପ୍ତି ହେବ, ଧନ ଜନ ଗୋପଲକ୍ଷ୍ମୀ ବୃଦ୍ଧି ହେବ। ଇଏ ହେଉଛି ପେଚାଙ୍କର ସଂକେତ।